ନବରାତ୍ରିର ଯେଉଁ ବିଶେଷ ଅବସର ରହିଛି ତା ମଧ୍ୟରେ ଯେମିତି ଆମର ପୀଠମାନଙ୍କରେ ମହାନବମୀ ଏବଂ ମୃଣ୍ମୟୀ ମୂର୍ତ୍ତିମାନଙ୍କର ଯେମିତିକି ମହା ଅଷ୍ଟମୀର ଯେଉଁ ପରମ୍ପରା ଯେଉଁ ବିଧି ପାଳନ ହେଉଛି, ଗୋଟିଏ ପଟରେ ଶ୍ରୀକ୍ଷେତ୍ରର ଅନନ୍ୟ ଗୋଷାଣୀ ମୂର୍ତ୍ତି ଏବଂ ଅନ୍ୟପଟରେ ଯେଉଁ ମୃଣ୍ମୟୀ ମୂର୍ତ୍ତି ବିଭିନ୍ନ ପେଣ୍ଡାଲରେ ବିଭିନ୍ନ ସାଜସଜ୍ଜାରେ ପୂଜା ପାଉଛି। ସବୁଠୁ ବଡ଼ କଥା ହେଲା ଶ୍ରୀକ୍ଷେତ୍ରରେ ଯେତେ ସବୁ ମୂର୍ତ୍ତି ଦେଖାଯାଏ ତା'ର ଗୋଟେ ବିଭିନ୍ନତା ଦେଖାଯାଏ। ସେ ମେଢ଼ରେ ବିଭିନ୍ନତା ଥାଏ, କାରୁକାର୍ଯ୍ୟରେ ବିଭିନ୍ନତା ଥାଏ, ପରମ୍ପରାରେ ବିଭିନ୍ନତା ଥାଏ। ନିଶ୍ଚିତ ଭାବରେ ଆମେ ଆଜି ଅଛୁ ବଡ଼ସଂଘ ଦୁର୍ଗା ପୂଜା କମିଟିରେ, ଏବଂ ଯେଉଁଠିକି ପୁରା 49 ବର୍ଷର ଅନୁଷ୍ଠାନ 49 ବର୍ଷ ଧରି ତାଙ୍କର ସେ ପୂଜା କରିଚାଲିଛନ୍ତି। ଏବଂ ଇଏ ହେଉଛି ମାଆଙ୍କର ସେ ମେଢ଼, ଦେଖିପାରୁଥିବେ ସୁନେଲି ମେଢ଼ରେ ମାଆଙ୍କର ସେ ମୂର୍ତ୍ତି ଝଲସୁଛି। ଏବଂ ଅନେକ ଲୋକଙ୍କର ଏଠି ସମାଗମ ହୋଇଛି, କିଛି ଭକ୍ତଙ୍କର ମଧ୍ୟ ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା, ପୂଜକ ମଧ୍ୟ ଅଛନ୍ତି ପ୍ରତିକ୍ରିୟା ନେବା। ଆମେ ପ୍ରଥମେ ମାଆ ଆପଣଙ୍କଠୁ ଯିବାକୁ ଚାହିଁବୁ ଯେ କେମିତି କ'ଣ ମାହୋଲ ରହିଛି, ଯେହେତୁ ଆଜି ମହାଅଷ୍ଟମୀର ପୂଜା, ଅନେକ ଲୋକ ପୂଜା ମଧ୍ୟ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନର ଗୋଟେ ସ୍ୱତନ୍ତ୍ରତା ଥାଏ ଆଜିର ଦିନରେ। ହଁ, ଆଜି ଅଷ୍ଟମୀ ପାଇଁ ଆମେ ବହୁତ ଖୁସି ଆଉ ବହୁତ ଭଲ ମାହୋଲ ଅଛି। ବହୁତ ଦିନ ପରେ ମାଆଙ୍କର ଏଠି ଟିକେ ଗହଳି ଲାଗୁଛି, ଗହଳି ନଥିଲା ବେଳେ ଭଲ ଲାଗୁନଥିଲା। ଏଠି ଇଭିନ୍ ପେଣ୍ଡାଲ ବସେନି, ଆମେ ସବୁ ବର୍ଷ ଏଇ ବଡ଼ଶଙ୍ଖ ପେଣ୍ଡାଲକୁ ଆସୁ, ଯେହେତୁ ଆମର ଏଇଠିକି ନ ଆସିଲେ ଆମକୁ ଭଲ ଲାଗେନି, ଯେହେତୁ ଆମେ ସବୁ ବର୍ଷ ଏଇଠିକି ଆସି ପୂଜା କରୁ। କିନ୍ତୁ ମଝିରେ ଦିବସ ବନ୍ଦ ଥିଲା ତ ବହୁତ ଦୁଃଖ ଲାଗୁଥିଲା, ତ ଏଥରକ କିନ୍ତୁ ଆଜି ୟୁଜୁଆଲ ନର୍ମାଲ ବହୁତ ଭଲ ଲାଗୁଛି। ମାଆଙ୍କ ଆଶୀର୍ବାଦ ପାଇଁ ଆମେ ଆସିଛୁ ଆଉ ମାଆଙ୍କର ଅଷ୍ଟମୀ ପୂଜା କାଲି, ଆମ ପୀଠମାନଙ୍କରେ କାଲି ଅଷ୍ଟମୀ ପୂଜା ଆମେ ମାନେ ସରିଛି। ଏବେ ପେଣ୍ଡାଲରେ ଯେହେତୁ ଅଷ୍ଟମୀ ପୂଜା ଅଛି, ଆମେ ଆସିଛୁ ଅଷ୍ଟମୀ ପୂଜା ପାଇଁ। ଆଉ ମାଆଙ୍କ ଆଶୀର୍ବାଦରୁ ଆମ ବହୁତ ଭଲ ଇଏ ଅଛି, ଆଉ ମୋ ଝିଅ ବି ମାଆଙ୍କ ଆଶୀର୍ବାଦରୁ ହିଁ ଆସିଛି, ତେଣୁ ମୁଁ ମାଆଙ୍କୁ ବହୁତ ଡାକିକି ମୋ ଝିଅକୁ ପାଇଛି। ମୋତେ ଲାଗେ ମାଆ ମୋ ଝିଅ ରୂପରେ ମୋ ପାଖରେ ସବୁବେଳେ ଅଛନ୍ତି। ଭକ୍ତର ଖୁସି ବା ଗୋଟିଏ ଭକ୍ତର ସେ ମାଆଙ୍କ ପ୍ରତି ଥିବା ଶ୍ରଦ୍ଧା, ଏବଂ ଯିବା ଟିକେ ପୂଜକ ରହିଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେଉଁ ପରମ୍ପରା, ଯେଉଁ ତିଥି, ଯେଉଁ ବିଧି, ସିଏ କେମିତି ଭାବରେ ଏଠି ପାଳନ ହେଉଛି ଏବଂ ଆଜି କ'ଣ ପ୍ରକୃତରେ ପୂଜା ରହିଛି? ସର୍ବବାଧା ପଶମନମ ତୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟ ଅସ୍ମତ୍ ବୈରି ବିନାଶନଂ। ଭଗବତୀ ପରମ କରୁଣାମୟୀ ଭଗବତୀ ମା ଦୁର୍ଗାଙ୍କର ଏ ଶାରଦୀୟ ଉତ୍ସବ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ବିଭିନ୍ନ ଭାବରେ ଏବଂ ଅତି ମନୋହର ସହିତ ଏବଂ ସଦିତା ସହିତ ଏବଂ ସମସ୍ତଙ୍କର ଆନନ୍ଦ ସହିତ ଆଗକୁ ଚାଲିଅଛି। ଏହି ଅବସରରେ ଆମର ବିଧିବିଧାନ ଭାବରେ ଆଜି ହେଉଛି ଭଗବତୀ ମାଆଙ୍କର ଅଷ୍ଟମୀ ରହିବ 7:32 ପର୍ଯ୍ୟନ୍ତ, ତାପରେ ଭଗବତୀଙ୍କର ସନ୍ଧି ପୂଜା ଆରମ୍ଭ ହେବ ଏବଂ ସନ୍ଧିରେ ଯୋଗିନୀମାନଙ୍କୁ ଆହୁତି ପଡ଼ିବ। ତାପରେ ପରେ ଆମର ଏଠି ବିଶେଷ ଭାବରେ ବଳିଦାନ ବିଧି ନାହିଁ, କେବଳ ଆମର ଏଠି ପଣା ଭୋଗ ଦିଆଯାଏ ମାଆଙ୍କର। ଆଉ ଏଠି ଗୋଟେ ଏମିତି ପରମ୍ପରା ଅଛି, ଆମେ ସମସ୍ତ ଭକ୍ତମାନେ ଭାବନ୍ତି ଯେ ଯେଉଁମାନେ ଯେଉଁଭଳି ଭାବରେ ଟିକେ ଆସନ୍ତି, ଯେଉଁଭଳି ଇଚ୍ଛା ନେଇକି ଆସନ୍ତି, ସିଏ ସତ ସତ ଗୁଣରେ ପରିପୂର୍ଣ୍ଣ ଅଟେ। ଏ ଭଗବତୀ ମାଆଙ୍କର ମୁଖ ଦେଖିଲେ ଯେବେ ଜଣେ ଅତ୍ୟନ୍ତ ଆତ୍ମନିର୍ଭର ହୁଏ ଏବଂ ସେ ତା'ର ସଦିଚ୍ଛା ବଢ଼ିଯାଏ। ଏବଂ ନିଶ୍ଚିତ ଭାବରେ ଏହା ଯେ ଏକ ଅତ୍ୟନ୍ତ ଆକର୍ଷଣର ବହୁତ ଗହଳି ଉଠିବେ, ବହୁତ ବଡ଼ ହୁଅନ୍ତି। ଆମ ତ ଏଠି ବହୁତ ବର୍ଷ ହେଲା ଆସି ପୂଜାପାଠ କରୁଅଛୁ ଏବଂ ଏହିପରି ଭାବରେ ଆମର ମଧ୍ୟ ନିଜର ବହୁତ ମାନେ ଆମେ 4-5 ଦିନ ହେଲା ମାନେ ରାତିରେ 9 ଶୋଇ କଲା ଭଳିଆ ମାନେ 3 ଦିନ ଆମେ ଆଦୌ ଶୋଇନାହୁଁ। ମାଆଙ୍କର ପ୍ରତିଟା କାର୍ଯ୍ୟ ଦେଖନ୍ତୁ, ପ୍ରଥମ ଦିନ ମାନେ 5 ବେଳକୁ ମାଆଙ୍କ କାମ ସରିଲା, 5 ବେଳେ ଆମେ ଘରକୁ ଗଲୁ, ତ 5:30 ବେଳେ ମାଆଙ୍କ ପହଞ୍ଚିଲୁ, ମାଆଙ୍କ ମଙ୍ଗଳ ଥିଲା 6 ବେଳକୁ ସେ 5:30 ପହଞ୍ଚିଲୁ। 5:30 ବେଳକୁ ଆମକୁ ଏତେ ମାନେ ଗୋଟେ ଶକ୍ତି ଆମେ ବସିଯାଉଛି ଯେ ସତରେ ମାନେ ମାଆଙ୍କର ସେ ଯେଉଁ ମାନେ ଅଷ୍ଟକ ମାରିବାର ଯେଉଁ ଶୈଳୀଟା, ସେତେ ଆମେ ଜଣେ ସୈନିକ ସତେ ଆମେ ଜଣେ ସେବାୟତ ସତେ ମାନେ ଆମେ ମାଆଙ୍କ ସହିତ ଏତେ ଆତ୍ମତନ୍ଦ୍ରିତ ହେଇଯାଉଛୁ। କଥା କୁହାଯାଏ ଯେ ଏଠି ଗୋଟେ ଯେଉଁ ପୂଜା ହେଇକରି ମାଆଙ୍କ ପାଖକୁ ସରାରେ ଭୋଗ ଯାଏ ମାଆଙ୍କ ପାଖରୁ, ପ୍ରତି ଭକ୍ତକୁ ବଣ୍ଟାଯାଏ, ପ୍ରାୟ 5,000-6,000 ଭକ୍ତ ପାଇଥାନ୍ତି ମାଆଙ୍କର ସରା। ସେ କ'ଣ ସେ ଭୋଗ ଏବଂ ରାତ୍ରିରେ ସେ ଭୋଗ ହୋଇଥାଏ ଯାଇଥାଏ? ଦେଖନ୍ତୁ ଆଜ୍ଞା, ଆମର ଏଠାରେ ଯେଉଁ ବିଧାନ ସହିତ କରାଯାଏ, ଆମର ଏଠାରେ ପ୍ରତ୍ୟେକ ଏଠି ଆମର କ'ଣ କରାଯାଏ ନା, ଭଗବତୀଙ୍କର ଯେଉଁ ଶଙ୍ଖଳି ଭୋଗଟି ହୁଏ ସେ ଶଙ୍ଖଳି ଭୋଗଟି ଏଠି ଗୋଟେ ଅଲଗା ଢଙ୍ଗରେ ପ୍ରସ୍ତୁତ କରାଯାଏ। ଶଙ୍ଖଳି ହୁଏ ସତ, ଏତେ କିନ୍ତୁ ଅଦା ଆଉ ଏଠି ରସୁଣ ବେଶୀ ବ୍ୟବହାର କରାଯାଏ ନାହିଁ, ଅଦା ଅଳେଇଚ ଗୁଜୁରାତି ଗୋଟେ ବେସର କରାଯାଏ। ସେ ବେସର ଗୋଟେ ମହାତ୍ମା ଥାଏ, ଏହା ସରରେ ଖାଇବା ଦ୍ୱାରା ଏଥିରେ ବହୁତ ଏହାର ଔଷଧ ଗୁଣଟା ବହୁତ ବଢ଼ିଯାଏ। ତେଣୁ ଏହି ଶରତକାଳୀନ ଋତୁ ଜନିତ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଡିଜିଜ୍, ଆଉ ଏଇ ଆଗକୁ ଆମର ମାନେ ଦେଖନ୍ତୁ କଥା ହେଉଛି ମନ ସୁସ୍ଥ ରହିଲେ କାମ ସୁସ୍ଥ ରହେ, ସେଭଳି ଆମର ମାନେ ମାନସିକ ବିକାଶ କରିବାରେ ମାଆଙ୍କର ଆଶୀର୍ବାଦ ଏବଂ ଏ ଭୋଗର ପରମ୍ପରା
ଯେତେବେଳେ ମିଶିଯାଏ ଇଏ ଆମକୁ ଅତ୍ୟନ୍ତ ପରିମାଣରେ ଆମେ ଆଗକୁ ନେବା ପାଇଁ ଆଗକୁ ସାହସ ବୃଦ୍ଧି ଆମେ ସମାଧାନ କରିଦିଏ। ଆଉ ରାତି ଭିତରେ ଚନ୍ଦ୍ର କିରଣ ସହିତ ମାଙ୍କର ଚନ୍ଦ୍ର ସହିତ ଭଲ ସମ୍ପର୍କ ଅଛି ଭଗବତୀ ମାଙ୍କର ଏତେ, ତେଣୁ ଚନ୍ଦ୍ର କିରଣରେ ଆମର ଯେଉଁ ଭୋଗ ପ୍ରସାଦ ମଣ୍ଡରେ ଗୋଟେ ବିଧିବିଧାନ ଅଛି ଏହାର ଗୋଟେ ଅଲଗା ପର ପ୍ରଭାବ ମଣିଷ ମନରେ ପଡ଼େ ଏବଂ ମଣିଷ ଭିତରେ ଗୋଟେ ଗୋଟେ ବୃଦ୍ଧି ଘଟେ ଏବଂ ଏହାର ପରମ୍ପରା ବହୁତ ପ୍ରାଚୀନ କଳ। ଆଜିକି ଏତେ ଆମେ ଆର ବର୍ଷ 50 ବର୍ଷ ପାଳନ କରିଆସିବୁ, ଏ ପୂର୍ବ ଯେଉଁ ହେଉଥିଲା ତାପରେ ମଧ୍ୟ ବଢ଼ିଛି, ଆଗକୁ ମଧ୍ୟ ଆହୁରି ବଢ଼ି ଚାଲିବ। ପୂଜକ ଥିଲେ ସୁନ୍ଦର ଭାବରେ ପୁରା ସ୍ୱତନ୍ତ୍ର ପୂଜାବିଧି କହୁଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଏଠିକାର ଯେଉଁ ଭୋଗ ତା'ର ଯେଉଁ ସ୍ୱତନ୍ତ୍ରତା ରହିଥାଏ ତା'ର ଯେଉଁ ମହାତ୍ମା ରହିଥାଏ କହୁଥିଲେ। ଟିକେ ଯିବା ଅନ୍ୟ ଭକ୍ତଙ୍କ ପାଖକୁ। ଆଜ୍ଞା, ପରିଚୟ ଟିକେ ଜାଣିବେ। ମୋ ନାଁ ହେଲା ଅସୀମ ମହାପାତ୍ର, ମୋ ଘର ପୁରୀ ସିଦ୍ଧ ମହାବୀର। ଆସିଥିଲେ ଦର୍ଶନ କଲେ, କେମିତି ଲାଗିଲା ଦର୍ଶନ ପରେ? ଆଜି ମହାଷ୍ଟମୀର ଦିନ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଅନୁଭୂତି ଥିବ। ଉତ୍ସାହ ଆଉ ଉଲ୍ଲାସ ଅଛି ମନରେ, ମାନେ ଯେଉଁ ପୂଜାର ମାହୋଲ ରହିଛି, ପୂଜା ଭିତରେ ଯେଉଁ ଗହଳି ରହୁଛି, ସରଗରମ ରହୁଛି, ମାହୋଲ ରହୁଛି, ତ ସେହି ସମୟରେ ମାନେ ଅନୁଭୂତିଟା ଅଲଗା ପ୍ରକାର ଅନୁଭୂତି, ଯେଉଁଟା ଆମେ ବର୍ଣ୍ଣନାତୀତ ନୁହେଁ, ତ ଆମେ ସେଇଟା ବର୍ଣ୍ଣନା ବି କରିପାରିବୁନି। ତ ଠାକୁରାଣୀଙ୍କ ଆଶୀର୍ବାଦରେ ସବୁ ଜିନିଷ ଠିକ୍ରେ ଚାଲିଛି, ମା ଧରାକୁ ଆସିଛନ୍ତି, ଜଗତ ଜନନୀ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତଙ୍କ ପାଇଁ ଏ ବର୍ଷଟା ସୁଖମୟ ହଉ, ସମୃଦ୍ଧିମୟ। ମଧ୍ୟ 2 ଦିନ ଅଛି ପୂଜାର ମାହୋଲ ଏବଂ ନିଶ୍ଚିତ ଭାବରେ ଛୁଟି ମଧ୍ୟ ଥିବ, ଏ ସ୍ପେଶିଆଲ କ'ଣ ମାନେ କ'ଣ ସବୁ ପ୍ଲାନ୍ କରିଛନ୍ତି ପରିବାରକୁ? ଆମେ ପରିବାରକୁ ନେଇକି ଯେତିକି ଆମର ପୁରୀରେ ଠାକୁରାଣୀ ମାନେ ଅଛନ୍ତି ସବୁ ପୀଠ ଦର୍ଶନ କରିବୁ, ବାହାରେ ଟିକେ ବୁଲିବାକୁ ଯିବୁ, ଆଉ ମାନେ ଦକ୍ଷିଣକାଳୀ ଯାଉଛୁ, ତ ଏମିତିଆ ଗୋଟେ ବୁଲିବାର ପ୍ଲାନିଂ କିଛି ଅଛି ଆଉ। ଇଏ ଥିଲା ଭକ୍ତଙ୍କର ପ୍ରତିକ୍ରିୟା ଏବଂ କମିଟିର ଯିଏ ସଦସ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କେତେ ପ୍ରସ୍ତୁତି ଏଠି ଚାଲିଛି ବା କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛି? ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପେଣ୍ଡାଲ ପର୍ଯ୍ୟନ୍ତ କ'ଣ ସବୁ ବ୍ୟବସ୍ଥା ହେଇଛି? ଆଜ୍ଞା, ମୋ ନାଁ କାଶୀନାଥ ରାସିଆ, ମୁଁ କଲଚରାଲ ସେକ୍ରେଟେରୀ ବର୍ଷକ ପୂଜା ଦୁର୍ଗା ପୂଜା କମିଟିର। ଆମର ଏଠି ତ ଆମର ସଭାପତି ମହାଶୟ ସବୁ କହିସାରିଲେଣି, ବାକି ଆମେ ବର୍ତ୍ତମାନ 3-4 ରାତି ଯାହା ନିଦ୍ରା ହେଇ ଯାହା ବଜାର ଫଜାର ସବୁ କଲେକ୍ସନ୍ କରି 5000 ଲୋକଙ୍କର ଆମେ ଆମର ସରାଭୋଗ ସମସ୍ତଙ୍କୁ ଦେଇସାରିଲୁଣି। ଆଜି ବି ବଜାର ଲୋକ ଆସିକି ବର୍ତ୍ତମାନ ଆମର ମଣ୍ଡପ ଅଛି, ସେଠି ପ୍ରସାଦ ସେବନ କରିବେ। ଆମର ଆଜି ଅଛି ସାଂସ୍କୃତିକ, ଆଜି ଅଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, କାଲି ଅଛି ମନୋରଞ୍ଜନ କାର୍ଯ୍ୟକ୍ରମ, ଆମର ଦଶହରା ଦିନ ମାଙ୍କର ବିସର୍ଜନ ହେବ 24 ତାରିଖ ଦିନ। ଆଉ ଏଠାରେ ବହୁତ ଲୋକ ବି ଆମର ଏଠୁ ଗୁଣ୍ଡିଚା ଘରଠୁ ପୁରା ମେଡ଼ିକାଲ ଛକ ପର୍ଯ୍ୟନ୍ତ ଗୋଟିଏ ହେଉଛି ମେଢ଼, ସବୁଠୁ ବଡ଼ ମେଢ଼ ହେଲା ବଡ଼ସଙ୍ଗ ପୂଜା, ବଡ଼ସଙ୍ଗ ପୂଜା କମିଟି। ଆଉ ଆଉ ଲୋକଙ୍କର ଆଭିମୁଖ୍ୟ ବହୁତ ଅଛି, ଆପଣମାନେ ତ ଦେଖୁଥିବେ ଏଇ 49 ବର୍ଷ ହୋଇଗଲା, ଆର ବର୍ଷକୁ 50 ବର୍ଷ ହେବ। ଆମେ 50 ବର୍ଷରେ ମାଆଙ୍କର ରୂପା ମେଢ଼ କରିବାକୁ ଆମେ ଆୟୋଜନ କରିଛୁ, ଯଦି ମାଆଙ୍କର କୃପା ହେଲା ତାହେଲେ କୃପା ମେଢ଼ ନିର୍ଦ୍ଧାର୍ଯ୍ୟ ହେବ। ଆଉ ଆଉ କ'ଣ କିଛି କହିବାର ଅଛି? ଏତିକି କହି ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଇଏ ଥିଲା କର୍ମକର୍ତ୍ତା ଯିଏ ଥିଲେ ପୂଜା କମିଟିର, ଟିକିଏ ଦେଖାଇବାକୁ ଚାହିଁବି ମାଆଙ୍କର ସେ ମୃଣ୍ମୟୀ ମୂର୍ତ୍ତିର ଯେଉଁ ଅପରୂପ କାରୁକାର୍ଯ୍ୟ, ସୁନେଲି ସେ ମେଢ଼ ଏବଂ ପୂଜା ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ପୂଜା ପ୍ରସ୍ତୁତି ଜାରି ରହିଛି, ଯେଉଁ ପୂଜକମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ପୂଜା କାର୍ଯ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେଉଁ କହୁଥିଲେ ଯେ 49 ବର୍ଷ ଧରିକି ଏ ଅନୁଷ୍ଠାନ ଏଠି ପୂଜା କରୁଛି, 50ତମ ବର୍ଷରେ ଚାନ୍ଦି ମେଢ଼ କରାଯିବ ଏବଂ ଇଏ ହେଉଛି ପୁରୀର ସର୍ବବୃହତ ପେଣ୍ଡାଲ ବୋଲି କୁହାଯାଇପାରିବ, ସର୍ବବୃହତ ପ୍ରତିମୂର୍ତ୍ତି ବୋଲି କୁହାଯାଇପାରିବ। ଏବଂ ଇଏ ମେଢ଼ର ଯେଉଁ କାରୁକାର୍ଯ୍ୟ ନିଶ୍ଚିତ ଭାବରେ ଭିନ୍ନ ଏବଂ ଅନନ୍ୟ। ପୁରୀରେ ଯେତେବେଳେ ପୂଜା ମାହୋଲ ରହିଛି, ଟିକେ ପିଲାମାନେ ଯେଉଁମାନେ ରହିଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଏଠି ଜଣେ ସାନ ଭଉଣୀ ଆମର ଅଛନ୍ତି, ମା କୋଉଠୁ ଆସିଥିଲେ? ପୁରୀରୁ। ଆଚ୍ଛା, କେମିତି କ'ଣ ପୂଜାର ମାହୋଲ, କେତେ ଏନ୍ଜୟ କରୁଛ, କେତେ ଏକ୍ସାଇଟେଡ? ମୁଁ ତ ବହୁତ ଖୁସି ଅଛି, ମାଙ୍କୁ ଦେଖିକି ବି ଆହୁରି ଖୁସି ଲାଗୁଛି ମୋତେ। ମୁଁ ପୁରୀର ସବୁ ଜାଗା ଦେଖି ସାରିଲିଣି ଠାକୁରାଣୀଙ୍କୁ, ସବୁଠି ବହୁତ ସୁନ୍ଦର ସୁନ୍ଦର ସଜା ବି ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଏମିତି ଦୁର୍ଗା ପୂଜା ଆସିଲେ ସବୁ ବର୍ଷ ମୋତେ ବହୁତ ଏନ୍ଜୟ କରିବାକୁ ଖୁସି ଲାଗେ। ଆଉ ମାଆଙ୍କର ଯେଉଁ ସବୁ ରୂପ ସେ ସବୁ ଦେଖିଲେ ଯେଉଁ ମାନେ ମନରେ ଯେଉଁ ଖୁସି ଆସେ ନା, ସେଇଟା ବର୍ଷକୁ ଥରେ ହିଁ ଆସେ। ହଁ, ସେଇଟା ତ ନିଶ୍ଚୟ ହେବ। ଆଜ୍ଞା, ଅଛି କଟକ ଯିବାର ବି ଅଛି, ବହୁତ ଖୁସି। ପୂଜାର ମାହୋଲ, ସମସ୍ତଙ୍କ ମନରେ ଉତ୍ସାହ, ଆପଣ ତ ଶୁଣୁଥିଲେ ଭକ୍ତିମୟ କଥା, ଏବଂ ଅନ୍ୟପଟରେ ପୂଜା ମଣ୍ଡପ ବୁଲିବା, ମାଆଙ୍କର ମେଢ଼ ବୁଲିବା, ଅପରୂପ କାରିଗରୀ ଦେଖିବା,
ମାଆଙ୍କର ପ୍ରତିମୂର୍ତ୍ତି ଦେଖିବା, ଶ୍ରୀକ୍ଷେତ୍ରର ଗୋଷାଣୀ ଯାହା ଏକ ଅନନ୍ୟ ପରମ୍ପରା ତାକୁ ଦେଖିବା ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତ ଆନନ୍ଦ ଏବଂ ଅନୁଭବ ଦିଏ। ନିଶ୍ଚିତ ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ବଡ଼ସଙ୍କ ପୂଜା କମିଟିରେ ଥିଲେ, ତେବେ ଆଶା କରିବା ଯେ ଇଏ ଯେଉଁ ପୁରା ମାହୋଲ ରହିଛି, ଇଏ ମାହୋଲ ଆହୁରି ସୁନ୍ଦର ହେବ ଏବଂ ମାଆଙ୍କର ଯେଉଁ ବିଜୟା ଦଶମୀ ରହିଛି, ଦଶମୀ ଦିନରେ ଇଏ ଯେଉଁ ମାହୋଲ ଥିବ ଆହୁରି ଦ୍ୱିଗୁଣିତ ହୋଇଥିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।